ଅଗ୍ନି ପରୀକ୍ଷା ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 20 ନଭେମ୍ବର 1983 ପ୍ରକାଶିତ। ଗତକାଲି 24 ଅକ୍ଟୋବର 1983 ଥିଲା ସିଙ୍ଗାପୁରବାସୀ ହିନ୍ଦୁମାନଙ୍କର ଏକ ବିଶେଷ ପର୍ବଦିନ। ମାରିୟାମାଙ୍କ ମନ୍ଦିର ପ୍ରାଙ୍ଗଣରେ ଜଳନ୍ତା ଅଙ୍ଗାର ଉପରେ ଭକ୍ତମାନଙ୍କର ଦୌଡ଼। ସିଙ୍ଗାପୁରରେ ମନ୍ଦିର ସଂଖ୍ୟା କିଛି କମ୍ ନୁହେଁ। ପ୍ରତ୍ୟେକ ଗୋଷ୍ଠୀ ଉପଗୋଷ୍ଠୀ ନିଜ ନିଜ ସକାଶେ ମନ୍ଦିର ଗଢ଼ି ନେଇଛନ୍ତି। ତେବେ ମାରିୟାମାଙ୍କ ମନ୍ଦିର ଏ ଦ୍ୱୀପର ପ୍ରାଚୀନତମ ମନ୍ଦିର। ମାରିୟାମ୍ମା ବୋଇଲେ ବସନ୍ତ ଠାକୁରାଣୀ, ଦକ୍ଷିଣ ଭାରତରୁ ଆଗତ ପ୍ରଥମ ହିନ୍ଦୁ ଗୋଷ୍ଠୀ ନିଜ ଗ୍ରାମ୍ୟମୂଳକର ରୀତି ଅନୁସରଣ କରି ଏ ଦେବୀଙ୍କୁ ପ୍ରତିଷ୍ଠା କରିଥିଲେ। କାଳକ୍ରମେ ସେ କିନ୍ତୁ ନିଜର ସୀମିତ ଭୂମିକା ଅତିକ୍ରମ କରି ସାର୍ବଭୌମିକ ମାତୃଶକ୍ତି ରୂପେ ପୂଜା ପାଉଛନ୍ତି। ତାଙ୍କ ଚାରିଦିଗରେ ଆସି ସ୍ଥାନ ନେଇଛନ୍ତି ଆହୁରି କେତେ ଦେବଦେବୀ, ଅଧିକାଂଶ ଭାରତରୁ ଆସିଛନ୍ତି। ସେମାନେ ପ୍ରାଚୀନ ଶିଳାମୂର୍ତ୍ତି, ଆଉ କେତେକଙ୍କୁ ଏଇଠି ଶାସ୍ତ୍ରାନୁମୋଦିତ ବିଧିରେ ରୂପଦାନ ଦିଆଯାଇଛି। ସେମାନଙ୍କ ଭିତରେ ଅଛନ୍ତି ଦେବୀ ଦ୍ରୌପଦୀ। ତାଙ୍କରି ସାମ୍ନାରେ ନିଆଁ ଉପରେ ଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ବ୍ରତ କରିଥିବା ଭକ୍ତ ଏବଂ ସେମାନଙ୍କର ବନ୍ଧୁମାନେ ଅନ୍ୟ ଏକ ବିଶିଷ୍ଟ ମନ୍ଦିର ପେରୁମଲକୋଏଲ ବିଷ୍ଣୁ ମନ୍ଦିରରୁ ଶୋଭାଯାତ୍ରାରେ ବାହାରନ୍ତି। ଯେଉଁ ରାଜପଥ ଦେଇ ସେହି ଶୋଭାଯାତ୍ରା ଆସେ ସେଥିରେ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରି ଦିଆଯାଇଥାଏ। ରାସ୍ତାର ଦୁଇ କଡ଼ରେ ହଜାର ହଜାର ଲୋକ ସେ ବାଦ୍ୟମୁଖର ଶୋଭାଯାତ୍ରା ଲକ୍ଷ୍ୟ କରୁଥାନ୍ତି। କ୍ଷିପ୍ରଗତିରେ ତାହା ଅଗ୍ରସର ହେଉଥାଏ। ମନ୍ଦିର ପ୍ରାଙ୍ଗଣରେ ତିଳଧାରଣର ସ୍ଥାନ ନାହିଁ। ତେବେ ସରକାରୀ ଅତିଥି ଭାବରେ ମୋତେ ସ୍ୱତନ୍ତ୍ର ସୁଯୋଗ ମିଳିଥାଏ। ମନ୍ଦିର ଅଫିସ ଭିତରେ ବସି ଦେଖୁଥାଏ, ରାଶି ରାଶି କୋଇଲା ଦାଉ ଦାଉ ହୋଇ ଜଳୁଛି। ସାରାଦିନ ମେଘାଛନ୍ନ ଆକାଶ ଓ ଧୂଳି ଧୂଳି ବର୍ଷା ସତ୍ତ୍ୱେ ସମଗ୍ର ବାତାବରଣ ଉତ୍ତପ୍ତ। ଅଗ୍ନିବେଦୀଠୁ କିଛି ଛଡ଼ାରେ ବେଢ଼ା, ବେଢ଼ା ସେପାରିରେ ଏବଂ ମନ୍ଦିରର କୋଠା ସବୁ ଉପରେ ଛାଇ ହୋଇ ରହିଛନ୍ତି ଜନତା। ଘଣ୍ଟା ଘଣ୍ଟା ଧରି ସେମାନେ ବର୍ଷା ଓ ପ୍ରଚଣ୍ଡ ଉତ୍ତାପ ସହି ଅପେକ୍ଷା କରିଛନ୍ତି। ଅଗ୍ନିବେଦୀ ପାଖରେ କେତେ ବିଧି ନିୟମର ଅନୁଷ୍ଠାନ ହେଉଛି। ଯେଉଁ ବ୍ରାହ୍ମଣମାନେ ସେସବୁ କରୁଛନ୍ତି ପ୍ରତି ମିନିଟରେ ସେମାନଙ୍କ ଉପରେ ଗରା ଗରା ଶୀତଳ ପାଣି ନେଇ ଢାଳୁଛନ୍ତି ସ୍ୱେଚ୍ଛାସେବକମାନେ। ଏଣେ ଅଫିସ ଭିତରେ ପ୍ରତି 1.5-2 ମିନିଟ ବ୍ୟବଧାନରେ ଫୋନ୍ ବାର୍ତ୍ତା ଆସି ପହଞ୍ଚୁଛି, ଶୋଭାଯାତ୍ରା ଅମୁକ ରାସ୍ତା ଟପିଲା, ବର୍ତ୍ତମାନ ଏହାର ଗତି ଆହୁରି କ୍ଷିପ୍ର ଇତ୍ୟାଦି। ମନ୍ଦିର ଭିତରେ ପ୍ରତୀକ୍ଷାର ଉତ୍କଣ୍ଠା ମଧ୍ୟ ତୀବ୍ରତର ହୋଇଚାଲିଛି। ଶୋଭାଯାତ୍ରା ପହଞ୍ଚିବାର 15 ମିନିଟ୍ ପୂର୍ବରୁ ମୋତେ ବେଢ଼ା ଭିତରକୁ ବାଟ କଢ଼େଇ ନିଆଗଲା। ଉତ୍ତାପ ଭୀଷଣ, ଏଣେ ବ୍ରାହ୍ମଣ ଓ ସ୍ୱେଚ୍ଛାସେବୀମାନେ ସେ ସ୍ତୁପୀକୃତ ଲେଲିହାନ ଅଙ୍ଗାର ସବୁକୁ ସମତଳ କରୁଛନ୍ତି ବଡ଼ ବଡ଼ ଦଣ୍ଡ ସାହାଯ୍ୟରେ। ବେଦୀ ସେପଟେ ଗୋଟିଏ ନାଳ ଖୋଳା ହୋଇଛି, ସେଥିରେ ଅନ୍ୟ ଭକ୍ତମାନେ ଭେଟି ଦେଉଥିବା ଦୁଧ ଭର୍ତ୍ତି କରାଯାଇଛି। ବେଗରେ ଆସି ଅଗ୍ନିବେଦୀ ଅତିକ୍ରମ କରି ଶୋଭାଯାତ୍ରାକାରୀମାନେ ସେ ଦୁଧକୁଣ୍ଡ ଭିତରକୁ କୁଦି ପଡ଼ିବେ। ଅନ୍ୟପଟେ ସମବେତ ବନ୍ଧୁମାନେ ସେମାନଙ୍କୁ ଧରିନେବେ। ତାପରେ ପ୍ରବଳ ବାଦ୍ୟ ଓ କୋଳାହଳ ଭିତରେ ଶୋଭାଯାତ୍ରା ମନ୍ଦିର ଭିତରେ ପ୍ରବେଶ କଲା। ତାପରେ ଆରମ୍ଭ ହେଲା ସେ ବିଚିତ୍ର ଲମ୍ଫ। ବାତାବରଣରେ ଆବେଗ, ଉତ୍ତେଜନା ଓ ଶିହରଣର ଅପୂର୍ବ ସମନ୍ୱୟ। ଲମ୍ଫକାରୀମାନେ ଦିଶୁଥାନ୍ତି ପ୍ରମତ୍ତ, କେହି କେହି ପୁଣି ଜିଭ ଗାଲରେ କଣ୍ଟା ଫୁଟାଇଥାନ୍ତି। କିପରି ଓ କେବେ ଆରମ୍ଭ ହେଲା ଏ ଆଗ୍ନେୟ ଅନୁଷ୍ଠାନ? ଅବଶ୍ୟ ଏହାର ମନସ୍ତାତ୍ତ୍ୱିକ ଭୂମିକା ସ୍ପଷ୍ଟ।
ଆବେଗର ଅଭିବ୍ୟକ୍ତି ପାଇଁ ଏହା ଏକ ବିଶେଷ ସୁଯୋଗ। କିନ୍ତୁ ଏହା ପଛରେ କିଛି ଗୁଢ଼ତର ବିସ୍ମୃତ ପ୍ରତୀକତା ଥିବ ନିଶ୍ଚୟ। ହୋଇପାରେ ଆପାତ ଦୃଷ୍ଟିରେ ଦୁସାଧ୍ୟ ମନେ ହେଉଥିବା ଏ କର୍ମର ସଫଳ ସାଧନ ଦିବ୍ୟ କୃପାରେ ଅଗ୍ନିମୟ ସଂସାର ପାରି ହେବାର ପ୍ରତୀକ। ଦୈହିକ କୁଣ୍ଠା ଓ ଦୁର୍ବଳତା ଉପରେ ମନୋବଳର ବିଜୟର ପ୍ରତୀକ ବି ଏହା ହୋଇଥାଇପାରେ। ନଚେତ୍ ପୌରାଣିକ ଅଗ୍ନି ପରୀକ୍ଷାର ଜନପ୍ରିୟ ସଂସ୍କରଣ ହୋଇପାରେ ଏ ଅନୁଷ୍ଠାନ। ଅଗ୍ନି ପବିତ୍ରତାର ପ୍ରତୀକ। ଦେବୀ ସୀତା ସ୍ୱୟଂ ଅଗ୍ନି ଭଳି ପବିତ୍ର ହୋଇଥିବାରୁ ଅଗ୍ନିକୁଣ୍ଡ ଭିତରୁ ନିର୍ବିଘ୍ନରେ ବାହାରି ଆସିପାରିଥିଲେ। ସାଧାରଣ ଭକ୍ତ ବାପୁଡ଼ା ପକ୍ଷରେ କୌଣସି ମତେ ଲମ୍ଫ ଝମ୍ଫ ଦେଇ ଜଳନ୍ତା ଅଙ୍ଗାର ପାରି ହେବା ହିଁ ଯଥେଷ୍ଟ।